ଶାସ୍ତ୍ରରେ ଫୁଲର ବିଶେଷ ମହତ୍ତ୍ୱ ରହିଥାଏ। କୁହାଯାଏ କି କୌଣସି ଦେବତାଙ୍କୁ ଜଲ୍ଦି ପ୍ରସନ୍ନ କରିବା ପାଇଁ କିମ୍ବା କୃପା ପାଇବା ପାଇଁ ପ୍ରିୟର ଫୁଲ ତାଙ୍କୁ ଅର୍ପଣ କରିବା ଜରୁରୀ ଅଟେ। ଶୀତ ଦିନରେ ଗେଣ୍ଡୁ ଫୁଲ ବେଶୀ ଫୁଟିଥାଏ। ହିନ୍ଦୁ ଧର୍ମରେ ପୂଜା ପାଠ କିମ୍ବା ଧାର୍ମିକ ଅନୁଷ୍ଠାନରେ ଗେଣ୍ଡୁ ଫୁଲର ବ୍ୟବହାର ଶୁଭ ବୋଲି କୁହାଯାଏ। ଭଗବାନ ଗଣେଶ ଏବଂ ଭଗବାନ ବିଷ୍ଣୁଙ୍କର ଅତିପ୍ରିୟ ହୋଇଥାଏ ଗେଣ୍ଡୁ ଫୁଲ। ତେଣୁ ବିଷ୍ଣୁ ଏବଂ ଗଣେଶଙ୍କୁ ବୁଧବାର ଏବଂ ଗୁରୁବାର ଗେଣ୍ଡୁ ଫୁଲ ଅର୍ପଣ କରାଯାଇଥାଏ। ମାଙ୍ଗଳିକ କାର୍ଯ୍ୟରେ ଗେଣ୍ଡୁ ଫୁଲର ବ୍ୟବହାର ଶୁଭ ବୋଲି କୁହାଯାଏ। ଏହାଛଡ଼ା ଘର ସଜାଇବା କିମ୍ବା ଶୁଭ କାର୍ଯ୍ୟ ପାଇଁ ଗେଣ୍ଡୁ ଫୁଲର ବ୍ୟବହାର କରାଯାଇଥାଏ। ଉଭୟ ନାଲି ଓ ହଳଦିଆ ଗେଣ୍ଡୁ ଗଣେଶଙ୍କୁ ଖୁବ୍ ପସନ୍ଦ ହୋଇଥାଏ। ଯଦି ଆପଣ ବୁଧବାର ଦିନ ଗଣେଶଙ୍କୁ ଗେଣ୍ଡୁ ଅର୍ପଣ କରନ୍ତି, ତେବେ ଅନେକ ଗ୍ରହ ସମସ୍ୟା ଦୂର ହୋଇଥାଏ। ମାନ୍ୟତା ଅନୁଯାୟୀ ପୂଜାରେ ନିୟମିତ ଭାବେ ଭଗବାନ ବିଷ୍ଣୁ ଏବଂ ଗଣେଶଙ୍କୁ ଗେଣ୍ଡୁ ଫୁଲ ଅର୍ପଣ କରିବା ଦ୍ୱାରା ଘରେ ସୁଖଶାନ୍ତି ରହିଥାଏ। ଏହା ସହିତ ଘରେ ସନ୍ତାନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। କିନ୍ତୁ ଭଗବାନଙ୍କୁ ଫୁଲ ଅର୍ପଣ କରିବା ସମୟରେ ସବୁବେଳେ ସତେଜ ଫୁଲ ଅର୍ପଣ କରିବେ ତାହା ଧ୍ୟାନ ରଖନ୍ତୁ। ବାସ୍ତୁ ଅନୁଯାୟୀ ଗେଣ୍ଡୁ ଫୁଲର ବିଶେଷ ମହତ୍ତ୍ୱ ରହିଥାଏ। ଗେଣ୍ଡୁ ଫୁଲକୁ ସୌଭାଗ୍ୟର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଏହାକୁ ଘରର ଉତ୍ତର ପୂର୍ବ ଦିଗରେ ଲଗାଇବା ଶୁଭ ହୋଇଥାଏ। କେବଳ ଏତିକି ନୁହେଁ, ଏହାକୁ ଘରେ ଲଗାଇବା ଦ୍ୱାରା ସକାରାତ୍ମକ ଉର୍ଜା ମଧ୍ୟ ବାସ କରିଥାଏ। ଗେଣ୍ଡୁ ଫୁଲ ଏକମାତ୍ର ଫୁଲ ଯାହା ପୂଜା ଏବଂ ଶୁଭ କାର୍ଯ୍ୟରେ ଅଧିକ ବ୍ୟବହାର କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ରାଜିମ ଓଡ଼ିଶା। ¶¶